ଓଡ଼ିଶାର ପବିତ୍ର ଧାମ ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ଥିବା ବିଶାଳ ସଡ଼କକୁ ବଡ଼ଦାଣ୍ଡ ବୋଲି କୁହାଯାଏ। ଏହି ବଡ଼ଦାଣ୍ଡ କେବଳ ଗୋଟିଏ ରାସ୍ତା ନୁହେଁ, ଏହା ଭକ୍ତି ଓ ଆସ୍ଥାର ଏକ ପବିତ୍ର ପଥ। ପ୍ରତିବର୍ଷ ଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତମାନେ ଏହି ବଡ଼ଦାଣ୍ଡରେ ସମାଗମ ହୁଅନ୍ତି। ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତାଙ୍କର ବିଶାଳ ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ରଥଗୁଡ଼ିକ ବଡ଼ଦାଣ୍ଡ ଉପରେ ଗତି କରିବା ବେଳେ ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନି ଆକାଶକୁ କମ୍ପିତ କରେ। କଥା ଅଛି, ବଡ଼ଦାଣ୍ଡ ହେଉଛି ସମସ୍ତଙ୍କ ପାଇଁ ସମାନ ପଥ। ଏଠାରେ ଧନୀ ଗରିବ, ଜାତି ଅଜାତି କୌଣସି ଭେଦ ନାହିଁ। ପ୍ରଭୁ ସ୍ୱୟଂ ଭକ୍ତମାନଙ୍କ ମଧ୍ୟରେ ଆସି ତାଙ୍କୁ ଦର୍ଶନ ଦିଅନ୍ତି। ସେଥିପାଇଁ ଜଗନ୍ନାଥଙ୍କ ବଡ଼ଦାଣ୍ଡ କେବଳ ଏକ ସଡ଼କ ନୁହେଁ, ଏହା ଭକ୍ତି, ସମତା ଓ ଆନନ୍ଦର ପ୍ରତୀକ। ଏହି ପବିତ୍ର ମାର୍ଗ ହିଁ ଜଗନ୍ନାଥ ଧାମର ଗର୍ବ ଓ ଗୌରବ।